ଡେଲାଙ୍ଗ ବ୍ଲକର ଜେନାପୁର ପଞ୍ଚାୟତର 85 ନମ୍ବର ବୁଥ। ଇଏ ଦୁଇ ଜଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଜଣେ ବୁଥର ସଭାପତି, ପଞ୍ଚାୟତର ପ୍ରମୁଖ ମନୋରଞ୍ଜନ ବରାଳ, ଆଉ ଜଣେ କୃଷକ ମୋର୍ଚ୍ଚାର ରାଜ୍ୟର ସମ୍ପାଦକ ସତ୍ୟବାଦୀ ଚୈନ। ଅତ୍ୟନ୍ତ ଗମ୍ଭୀର ଅଛି ସ୍ଥିତି, ମୁଣ୍ଡକୁ ଆଖିକୁ ଯେଉଁ ଅବସ୍ଥା ହୋଇଛି ଅବର୍ଣ୍ଣନୀୟ, ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ଯେତେବେଳେ ଦୀର୍ଘ ଦିନ କ୍ଷମତାରେ ରହି ପିପିଲିରେ ମଧ୍ୟ କ୍ଷମତାରେ ଯେଉଁଭଳି ଭାବରେ ଜନ ଆକ୍ରୋଶର ଶିକାର ହେଉଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଯେଉଁ ଯୁବକମାନେ ବାହାରିଛନ୍ତି ଗାଁରୁ ମୁଣ୍ଡ ଟେକିଛନ୍ତି, ତାଙ୍କୁ ଠେଙ୍ଗା ବାଡ଼ିରେ ବର୍ଷାରେ ବମ୍ରେ ସେ ସ୍ୱରକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ହେଉଛି, ମନ୍ତ୍ରୀମାନେ ମଧ୍ୟ ସେ ଜାଗାରେ ଉପସ୍ଥିତ ଅଛନ୍ତି, ତାଙ୍କର ପରାମର୍ଶରେ ଏଭଳି ଗୁଣ୍ଡାମୀ କରାଯିବ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ଦୁଃଖଦାୟକ। ଇଏ ତ ଅଫିସିଆଲି ଡେଲାଙ୍ଗ ବ୍ଲକ ପାଇଁ କାହାକୁ ଦେଇଛନ୍ତି, କେଉଁ ପଞ୍ଚାୟତ ପାଇଁ ଯୁବକ କିଏ, ଏମଏଲଏ କିଏ, ଇଏ ତ ପବ୍ଲିକ ଡୋମେନରେ ବୁଲୁଛି। ଇଏ ମନୋବଳ ଭାଙ୍ଗିବାର ନାହିଁ, ଇଏ ହେଉଛି ଯେଉଁ ଆକ୍ରୋଶଟା ସୃଷ୍ଟି ହେଉଛି ଲୋକଙ୍କ ପାଖରେ, ସେ ଫନିର ପଇସା ପାଇନାହାନ୍ତି, ଅନେକ 30-35 ବର୍ଷ ଧରି କ୍ଷମତାରେ ଅଛନ୍ତି, ବିଭିନ୍ନ ପ୍ରକାର ଦଙ୍ଗା ହଙ୍ଗାମି କରି ଭୋଟ ନିଅନ୍ତି, ସେଥିରେ ପୂର୍ବତନ କଂଗ୍ରେସର ନେତୃବୃନ୍ଦ ଯେଉଁମାନଙ୍କର ଓନ୍ଲି ଯେଉଁମାନେ ସେମାନେ ବିଶ୍ୱାସ କରନ୍ତି ହିଂସାରେ, ସେମାନଙ୍କ ସହିତ ଯେଉଁ ଅନ୍ଓଲି ଆଲାଏନ୍ସ ହେଇଛି, ଇଏ ତା'ର ପରିପ୍ରକାଶ। ତାଙ୍କ ଜଣରୁ ଜଣଙ୍କ ଲୋକଙ୍କ ନାଁରେ, ଯାହା ନାଁରେ ଯେଉଁ ଯିଏ ଅଭିଯୋଗ ହେଉଛି ଯାହା ନାଁରେ, ସିଏ କିଏ? ସିଏ ବିଜୁ ଜନତା ଦଳର ଜଣେ ଦୃଢ଼ ସମର୍ଥକ ବ୍ଲକ ଚେୟାରମ୍ୟାନ୍ ପୂର୍ବତନ, ତାଙ୍କ ପୁଅମାନେ କରୁଛନ୍ତି, ଇଏ କିଏ କରୁଛି? ପୋଲିସ ସମ୍ପୂର୍ଣ୍ଣ ରୂପେ, ପୋଲିସ ସେଠି ତଳର ଯେଉଁ IIC ହୁଅନ୍ତୁ, OIC ହୁଅନ୍ତୁ, ଏମାନେ ସମ୍ପୂର୍ଣ୍ଣ ରୂପେ ପକ୍ଷପାତିତା ନୀତି ଅବଲମ୍ବନ କରିଛନ୍ତି ଏବଂ ସରକାରଙ୍କ ହାତ ବାରି ସାରିଛନ୍ତି। ଆଉ ସେମାନେ କ'ଣ କରିବେ? ଏ ମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦେଉଛନ୍ତି, ତାଙ୍କର ପ୍ରଭୁ ସେମାନେ। ତ ଇଏ ଆଜି ମୁଁ ମଧ୍ୟ ସେ ଅଞ୍ଚଳରେ ଗସ୍ତ କରୁଥିଲି, ପିପିଲି ବ୍ଲକରେ ପାଣିଦୋଳ ପଞ୍ଚାୟତରେ, ଯେଉଁଠି ପବ୍ଲିକ ଡୋମେନରେ ବୁଲିଲାଣି ଯିଏ କେଦାର ସାନ୍ତରାଙ୍କ ପୁଅ ଆଉ ତାଙ୍କ ଭାଇ, ଯାହା ନାଁରେ 30ରୁ ଅଧିକା ହତ୍ୟା ଅଭିଯୋଗର କେସ୍ ଅଛି, ସିଏ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ନବୀନ ନିବାସ ଆସିଲେ। ଇଏ କ'ଣ? ଇଏ କି ସଙ୍କେତ ଦେବା ପାଇଁ ଚାହୁଁଛନ୍ତି? ସମ୍ପୂର୍ଣ୍ଣ ରୂପେ ଇଏ ହିପୋକ୍ରେସି କରୁଛନ୍ତି। ଗୋଟେ ପଟେ କହୁଛନ୍ତି ଯେ ଅହିଂସାକୁ ସ୍ଥାନ ଦେବା ପାଇଁ ସମ୍ବିଧାନର ପ୍ରିଆମ୍ବୁଲରେ, ଆଉ ଗୋଟେ ପଟେ 30-30 କେସ୍ରେ ଜଞ୍ଜୁ ହେଇ ପିପିଲି ଉପନିର୍ବାଚନ ଜିତିବା ପାଇଁ ସୌଜନ୍ୟମୂଳକ ସାକ୍ଷାତ, ଯାହା ନାଁରେ 30 କେସ୍, ଯୁଧିଷ୍ଠିର ସାମନ୍ତରାୟଙ୍କ ଭାଇ ସେ ଆସୁଛନ୍ତି। ଆଉ ଗତକାଲି ରାତିରେ ଯେଉଁ ୱାରେଣ୍ଟି ଯଦି ତୁମେ ଗିରଫ କରିବ, ତୁମେ ସେ ୱାରେଣ୍ଟିକୁ ଗିରଫ କଲେ ସବୁ ଦଳର, ତ ଯିଏ କ'ଣ ଖାଲି ବିଜୁ ଜନତା ଦଳର BJP ୱାରେଣ୍ଟି ଯିଏ ଅଛନ୍ତି, ଓଲ୍ଡ ୱାରେଣ୍ଟ ଅଛି, ତାଙ୍କୁ ଗିରଫ କରିବ ଆଉ ବିଜୁ ଜନତା ଦଳ ଛାଡ଼ିଦେବ? ଇଏ ପକ୍ଷପାତିତା ସମ୍ପୂର୍ଣ୍ଣ ରୂପେ, ଆଉ ନାଲି ଆଖି ଦେଖେଇକି ଭୋଟ ନେବା ପାଇଁ ବସିବ? ଇଏ ତ ଗଣତନ୍ତ୍ରରେ ବର୍ଜନୀୟ, ନିଶ୍ଚିତ ରୂପେ ଇଏ ଯାହା ପରିପ୍ରକାଶ କରୁଛି, ଯେଉଁଭଳି ଭାବରେ ମନୋରଞ୍ଜନ ବରାଳକୁ ଆଉ ସତ୍ୟବାଦୀ ଚୈନିକ ଏଠି ଆକ୍ରମଣ କରିଛନ୍ତି, କାରଣ ଅତ୍ୟନ୍ତ ଗମ୍ଭୀର ଅଛି ସ୍ଥିତି। ଦେଖନ୍ତୁ, ଗଣତନ୍ତ୍ରରେ ପ୍ରତିବାଦ ହେଉଛି ଜନତା ନିଷ୍ପତ୍ତି ନେବେ, କିନ୍ତୁ ଇଏ ଯେଉଁ ଧମକେଇକି ପୁଲିସକୁ ହାତ ବାରିଶ କରିକି ଭୋଟ ନେବାର ଯେଉଁ ଯୋଜନା କରୁଛନ୍ତି, ଇଏ ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।